ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ସୁଜି କାକରା। ଚଲୋ। ଆଗେ ଆପଣ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇବେ, ତାପରେ ଗରମ ପାଣି ନେବେ। ଗରମ ପାଣି ନେଲା ପରେ ହାଲକା ପାଣି ନେବେ ନା ଚିନିଟା ଲାଗିଯିବ। ତାପରେ ଆପଣ ଚିନି ଆଡ଼୍ କରିବେ। ଚିନି ଆଡ଼୍ କଲା ପରେ ଚିନିଟା ମେଲ୍ଟ ହେଲା ପରେ ତାପରେ ଯାଇକି ଆପଣ ନଡ଼ିଆ କୋରା ଦେବେ। ଦେଖନ୍ତୁ, ମୁଁ ଆଗେ ଚିନିଟାକୁ ମେଲ୍ଟ କଲି। ତାପରେ ଆପଣ ଛେଚିକି ରଖିଥିବେ କିଛି ଗୁଜୁରାତି ଦେଇଦେବେ। ତା ଦେହରେ ଗୁଜୁରାତି ଦେଲା ପରେ ଆପଣ କୋରିକି ରଖିଥିବା ନଡ଼ିଆ ଗୁରେ ଦେଇଦେବେ। ନଡ଼ିଆକୁ ଦେଇକି ଆପଣ ପୁର ଫାଷ୍ଟ କରିବେ। ଦେଖନ୍ତୁ ଆପଣ କେମିତି ପୁରଟା ପ୍ରସ୍ତୁତ ଅଛି। ତାପରେ ପୁରଟାକୁ ଆପଣ ଗୋଟେ କାଢ଼ିଦେବେ। ଯେଉଁ ପ୍ୟାନ୍ରେ ଆପଣ ପୁର କରିଥିବେ, ସେଇ ପ୍ୟାନ୍ରେ ଆପଣ ସୁଜି ଅନୁସାରେ ପାଣି ନେବେ। ପାଣି ନେଇକି ଆପଣ ହାଲକା ଲୁଣ ଦେବେ। ଲୁଣ ଦେଲା ପରେ ଆପଣ କିଛି ଚିନି ଦେବେ। ଚିନି ଦେଲେ ଯାହାକି ତାର ଟେଷ୍ଟଟା ଭଲ ଲାଗେ। ଚିନି ଦେଲା ପରେ ଆପଣ କିଛି ପାନ ମଧୁରୀ ଆଡ଼୍ କରିବେ। ପାନ ମଧୁରୀ ଦେଲେ ତା ବାସ୍ନାଟା ଭଲ ଲାଗେ, ଯାହାଦ୍ୱାରା କି କାକରାଟା ଖାଇବାକୁ ବହୁତ ଭଲ ଲାଗେ। ଆଉ ମୁଁ ଏଠି ସୁଜି 250 ନେଇଥିଲି। ଆପଣ ଚାହିଁଲେ ଆପଣ ଅଧିକା ସୁଜି ନେଇକି ବନେଇବେ। ଆଉ ଦେଖନ୍ତୁ କେମିତି କରୁଛି। ଆପଣ ତାପରେ ସୁଜିକି ଗୋଳଉଥିବେ, ଗୋଳଉଥିବେ, ନହେଲେ ଲାଗିଯିବ। ଭଲସେ ଜନ୍ତିବେ, ନହେଲେ ଯେମିତି ଦେଖିବେ ବିଣ୍ଡା ନ ହେଇଯାଏ, ନହେଲେ ବିଣ୍ଡା ବି ହେଇଯାଏ ପ୍ରାୟ ଜାଗାରେ। ଆଉ ଦେଖନ୍ତୁ କେମିତି ମୁଁ କରୁଛି, ବନଉଛି। ଦେଖନ୍ତୁ, ସେପ୍ ଦେଉଛି। ତାପରେ କାକରା ଆପଣ ଖରି ରଖିଥିବା ପୁରଟାକୁ ଦେବେ। ଦେଖନ୍ତୁ କେମିତି ଗୋଲ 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 କରିଛି, ଦେଖନ୍ତୁ। ହେଇଗଲା ଆମର ଗୋଲ କାକରା। ଆପଣ ତାପରେ କଢ଼େଇ ବସେଇ ଦେଇଥିବେ, ଅଲଗା ଗୋଟେ କଢ଼େଇରେ ତେଲ ଦେଇ ଦେଇଥିବେ। ଆପଣ ଯେଉଁ ବନେଇକି ରଖିଥିବେ, ତାପରେ କାକରା ତା ଦେହରେ ପକାଇଦେବେ। ଦେଖନ୍ତୁ କେମିତି କରୁଛି। ଭିଡ଼ିଓଟା ଟୋଟାଲି ସ୍କିପ୍ ନ କରିକି ଦେଖିବେ, ନହେଲେ ଆପଣ ଜାଣିପାରିବେନି। ଦେଖନ୍ତୁ, ଏପଟ ସେପଟ ହେଲା ପରେ କାକରାକୁ ଦେଖନ୍ତୁ, ମୁଁ ଏକା ଆଉ ଥରେ ପକାଉଛି। ଆଉ ଥରେ ପକେଇକି ଦେଖନ୍ତୁ କେମିତି କରୁଛି। ଦେଖନ୍ତୁ, ନାଲା ଯେପର୍ଯ୍ୟନ୍ତ ରେଡ଼୍ କଲର୍ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣ ଇଏ କରିବେ। ବେଶୀ ହାଇ ଫ୍ଲେମ୍ ଦେବେନି, ନହେଲେ ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଦେଖନ୍ତୁ। ଦେଖନ୍ତୁ କେମିତି କଲର୍ ରଖୁଛି। ଆପଣ ବି ବନେଇ ଖାଆନ୍ତୁ। ଜୟ ଜଗନ୍ନାଥ।